ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ମର୍ଣ୍ଣିଂରୁ ଉଠି ଗାଧୋଇ ସାରି ମୁଁ ଚକୁଳି ପିଠା, ହଜବେଣ୍ଡଙ୍କ ପାଇଁ ମ୍ୟାଗି ବନେଇଥିଲି, ତାକୁ ମୁଁ ଖାଇଲି। ତାପରେ ଲଞ୍ଚ ପାଇଁ ଦେଖନ୍ତୁ, ବୁଟ ଜାଇର ମୁଁ ତରକାରୀ ବନେଇବି। ସେଥିପାଇଁ ମୁଁ ପ୍ରଥମେ ବୁଟ ଜାଇକୁ ଭେଦେଇକି ରଖିଥିଲି। ତାପରେ ଜାରରେ ପୂରେଇକି ତା ଦେହରେ ଲୁଣ, ହଳଦୀ, ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, 5-6 ପାକଡ଼ା ରସୁଣ ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆମର ଅଧିକ ଟିକେ ଲଙ୍କା ଖାଆନ୍ତି ବୋଲି ସେଥିପାଇଁ ମୁଁ ଚାରିଟା ଲଙ୍କା ଆଡ଼୍ କରିଛି। ଆପଣ ଚାହିଁଲେ ବି ଅଳ୍ପ। ଦେଖନ୍ତୁ, ତାପରେ ମୁଁ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ପାତ୍ରକୁ ବାହାର କରିକି ତା ଦେହରେ କିଛି କଟା ଧନିଆ ପତ୍ର ମୁଁ ଗୋଳେଇକି ତାକୁ ଦେଖନ୍ତୁ, ଏଇ ସାଇଜ୍ର ବନେଇକି ଆପଣ ଛାଣିବେ। ଏଇ ତରକାରୀଟା ମୁଁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଦେଖାଯାଉ କେମିତି ହେଉଛି, କ'ଣ ହେଉଛି। ମେ ବି ତରକାରୀଟା ବହୁତ ଟେଷ୍ଟି ହେବ। ମୁଁ ବି ଦେଖିଛି, ଜାଣିଛି, ବାହାରେ ଖାଇଛି, କିନ୍ତୁ ନିଜେ କେବେ ବନେଇକି ମୁଁ ଖାଇନି। ତାପରେ ଏସବୁ ମୁଁ ଛାଣିଦେଲି। ତାପରେ ଛାଣି ସାରିଲା ପରେ ଦେଖନ୍ତୁ, ସବୁ ମୋର ରେଡ଼ି ହେଇଗଲା। ମସଲା ବି ଏପଟେ ରେଡ଼ି କରିସାରିଲା। ତାପରେ ଦେଖନ୍ତୁ, ଲଞ୍ଚ ପାଇଁ ତରକାରୀ ବନେଇ